ଶାଳବଣର ରାଣୀ ମା ଘଟଗାଁ ତାରିଣୀ। ଭକ୍ତଙ୍କ ପାଇଁ ତା କରୁଣାର ଗଙ୍ଗା ଅନବରତ ବୋହି ଚାଲିଛି। ମନ ଜାଣି ବରଦେବାରେ ମା କେବେ କୁଣ୍ଠାବୋଧ କରେନି। ଏ ସଂସାରରେ ଯେତେ ଜୀବ ଅଜୀବ ସମସ୍ତେ ତାର ସନ୍ତାନ। ସେ ବିଶ୍ୱଜନନୀ, ସେ ଆଦିମାତା। ଏ ଜଗତର ଉଦ୍ଧାର ପାଇଁ ସିଏ ପୁଣି ସାଜିଥାଏ ଜଗତ ଜିତା। ସିଏ କଥାକୁହା ଠାକୁରାଣୀ, ଶକ୍ତି ପୂଜାର ସିଏ ଆଉ ଏକ ପ୍ରତୀକ। ତା ପୀଠରେ ଦେଖିବାକୁ ମିଳିଥାଏ ଶକ୍ତି ପୂଜାର ଅତି ପ୍ରାଚୀନ ପରମ୍ପରା। ଅନେକ ଐତିହାସିକ ଓ କିମ୍ବଦନ୍ତୀ ସମ୍ବଳିତ ତା ପୀଠ କେନ୍ଦୁଝର ଜିଲ୍ଲାର ଘଟଗାଁ ତାରିଣୀ ପୀଠ। ଜୟ ମା ତାରିଣୀ। ଘଟଗାଁ ବାସିନୀ ମାଙ୍କର ଏ ପୀଠ ଶକ୍ତି ପୂଜାର ଆଉ ଏକ ପବିତ୍ର ସ୍ମାରକୀ। ମା ସେ ମହାଶକ୍ତିମୟୀ, ଛୁଆଁ ଅଛୁଆଁ, ଜ୍ଞାନୀ ଅଜ୍ଞାନୀ, ଧନୀ ଗରିବ ସମସ୍ତେ ତାର ପ୍ରିୟ। ସିଏ ସମସ୍ତଙ୍କ ଆରାଧ୍ୟା। ଭକ୍ତଙ୍କ ଦୁଃଖନାଶନ ପାଇଁ ସେ ସଦା ବିରାଜିତା। ସାନ୍ତା କାନ୍ତା ଜଗତ ଜିତା ମା ତାରିଣୀ। ଭାରତବର୍ଷରେ ଅନେକ ରାଜା ଶକ୍ତି ଉପାସକ ଥିଲେ ଏବଂ ଶକ୍ତିଙ୍କ କୃପାରୁ ନିରଙ୍କୁଶ ଶାସନ କ୍ଷମତା ବିସ୍ତାର କରିବା ସଙ୍ଗେ ସଙ୍ଗେ ରାଜ୍ୟରେ ସୁଖ ଶାନ୍ତି ପ୍ରତିଷ୍ଠା କରୁଥିଲେ। ମାଙ୍କର ସେମିତି ଜଣେ ଉପାସକ ଥିଲେ କାଞ୍ଚିର ନରପତି। ଦେବୀଙ୍କ କୃପାରୁ ତାଙ୍କର ପ୍ରାଧାନ୍ୟ ପ୍ରତିଷ୍ଠା ହୋଇପାରିଥିଲା ଏବଂ ସର୍ବବିଧ ଉନ୍ନତି ସାଧିତ ହୋଇଥିଲା। ଗଜପତି ପୁରୁଷୋତ୍ତମ ଦେବ ସେ ସମୟରେ ଓଡ଼ିଶାର ରାଜା ଥିଲେ। ସେ କାଞ୍ଚି ରାଜାଙ୍କର ଅନନ୍ୟ ସୁନ୍ଦରୀ ପଦ୍ମାବତୀଙ୍କୁ ବିବାହ କରିବା ଲାଗି ଏକ ପ୍ରସ୍ତାବ ପଠାଇଥିଲେ, କିନ୍ତୁ ରାଜା ଜଗନ୍ନାଥଙ୍କ ରଥ ଆଗରେ ଛେରାପହରା କାର୍ଯ୍ୟ କରୁଥିବା ହେତୁ କାଞ୍ଚି ରାଜା ଜଣେ ଚଣ୍ଡାଳ ହାତରେ ତାଙ୍କ କନ୍ୟାକୁ ଅର୍ପଣ କରିବେ ନାହିଁ ବୋଲି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଲଜ୍ଜିତ ହୋଇଥିଲେ ପୁରୁଷୋତ୍ତମ ଦେବ। ପ୍ରତିଶୋଧ ପରାୟଣ କାଞ୍ଚି ବିରୁଦ୍ଧରେ ଯୁଦ୍ଧାଭିଯାନ କଲେ ରାଜା ପୁରୁଷୋତ୍ତମ ଦେବ। ହେଲେ କାଞ୍ଚି ନରସିଂହଙ୍କଠାରୁ ପରାସ୍ତ ହୋଇ ଫେରିଆସିଲେ। ଏ ଲଜ୍ଜା ଓ ଅପମାନର ପ୍ରତିଶୋଧ ନେବା ପାଇଁ ଦୃଢ଼ ସଂକଳ୍ପ ନେଲେ ରାଜା ପୁରୁଷୋତ୍ତମ ଦେବ ଏବଂ ଇଷ୍ଟଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ। ଏତାଦୃଶ ଅବସ୍ଥାରେ ଦିନେ ରାତିରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଲା। ପ୍ରତ୍ୟୁଷରେ ସେ ଯେଉଁ ଗୃହ ଉପରେ ପ୍ରଭୁଙ୍କର ଧଣ୍ଡାମାଳ ଦେଖିବେ ସେହି ଗୃହପତିଙ୍କୁ ସେନାପତି ରୂପେ ଗ୍ରହଣ କରି କାଞ୍ଚିକୁ ଯୁଦ୍ଧାଭିଯାନ କରନ୍ତୁ। ଆଉ ଯେଉଁ ଗୃହ ଉପରେ ଧଣ୍ଡାମାଳ ପଡ଼ିଥିଲା ସେ ଗୃହଟି ଥିଲା କେନ୍ଦୁଝର ରାଜା ତ୍ରିଲୋଚନ ଭଞ୍ଜଙ୍କର ଜ୍ୟେଷ୍ଠ ପୁତ୍ର ଗୋବିନ୍ଦ ଭଞ୍ଜଙ୍କର, ଯିଏ ପିତାଙ୍କ ସହିତ ମନମାଳିନ୍ୟ ହେତୁ ପୁରୀଠାରେ ଆସି ରହୁଥିଲେ। ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ସେନାପତି ରୂପେ ବରଣ କରି ଦ୍ୱିତୀୟବାର କାଞ୍ଚି ଅଭିମୁଖେ ଯୁଦ୍ଧଯାତ୍ରା କଲେ। ଏଥର ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର ଧଳା ଘୋଡ଼ା ଓ କଳା ଘୋଡ଼ା ଚଢ଼ି ପୁରୁଷୋତ୍ତମଙ୍କ ପାଇଁ ଯୁଦ୍ଧ କଲେ। ଅବଶେଷରେ ଉତ୍କଳ ଗଜପତିଙ୍କର ବିଜୟ ହୁଏ ଏବଂ ପଦ୍ମାବତୀଙ୍କୁ ସାଥିରେ ଧରି ଗଜପତି ପୁରୁଷୋତ୍ତମ ଦେବ ଉତ୍କଳକୁ ଫେରିଆସନ୍ତି। ଅନ୍ୟପଟେ ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କର ପରମ ଭକ୍ତ ଥିଲେ ଏବଂ ମାଙ୍କୁ ଆରାଧନା କରି ଯୁଦ୍ଧକୁ ଯାଇଥିବାରୁ ଯୁଦ୍ଧ ଜୟ କଲେ ବୋଲି ଗଜପତି ପୁରୁଷୋତ୍ତମ ଦେବଙ୍କୁ ଜଣେଇ ମାଙ୍କୁ ଉତ୍କଳକୁ ନେଇ ଆସିବା ଲାଗି ପରାମର୍ଶ ଦେଲେ। ଶେଷରେ ତାହା ହିଁ ହେଲା। ଗୋବିନ୍ଦ ଭଞ୍ଜ ମାଙ୍କ ପାଖରେ ଅଧିଆ ପଡ଼ିଲେ ଏବଂ ମା ତାରିଣୀ ସ୍ୱଇଚ୍ଛାରେ ଆସି ପୁରୀଠାରେ ପ୍ରତିଷ୍ଠିତ ହେଲେ। ଏହାର ପାଞ୍ଚ ବର୍ଷ ପରେ କେନ୍ଦୁଝର ରାଜା ତ୍ରିଲୋଚନ ଭଞ୍ଜଙ୍କର ଦେହାନ୍ତ ହୁଅନ୍ତେ ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ମହାରାଜା ଉପାଧିରେ ଭୂଷିତ କରି
କେନ୍ଦୁଝର ରାଜସିଂହାସନ ଆରୋହଣ କରିବା ଲାଗି ପଠାନ୍ତି। ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ କେନ୍ଦୁଝରକୁ ନେଇ ମାଙ୍କୁ ସେଠାରେ ପ୍ରତିଷ୍ଠା କରିବା ପାଇଁ ରାଜା ପୁରୁଷୋତ୍ତମଙ୍କର ଅନୁମତି ମାଗନ୍ତି ଏବଂ ପୁରୁଷୋତ୍ତମ ମାଙ୍କର ଏତେ ବଡ଼ ପାଷାଣ ମୂର୍ତ୍ତିକୁ ସ୍ଥାନାନ୍ତର କରିବା ପାଇଁ ଅସମ୍ମତି ଜଣାନ୍ତି। ମାତ୍ର ଦେବୀ ମାଙ୍କ ସ୍ୱପ୍ନାଦେଶ ପରେ ଗୋବିନ୍ଦଙ୍କ ପ୍ରସ୍ତାବରେ ରାଜି ହୁଅନ୍ତି। ଦେବୀଙ୍କ ନିର୍ଦ୍ଦେଶରେ ଗୋବିନ୍ଦ ଭଞ୍ଜ କେନ୍ଦୁଝର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଏବଂ ମା ଘୋଟକାରୋହଣ କରି ନୂପୁରର ଋଣୁଝୁଣ ଶବ୍ଦରେ ଗୋବିନ୍ଦଙ୍କର ପଶ୍ଚାଦ୍ଧାବନ କଲେ ଏବଂ ସର୍ତ୍ତ ଥିଲା ବାଟରେ ଯେବେ ଗୋବିନ୍ଦ ପଛକୁ ଚାହିଁଦେବେ ସେଇଠାରେ ମା ପ୍ରସ୍ତର ପାଲଟିଯିବେ। ବହୁପଥ ଚାଲିବା ପରେ ତାରିଣୀ ମାତାଙ୍କର ଘୋଡ଼ା କ୍ଲାନ୍ତବଶତଃ କିଛି ସମୟ ଅଟକିଗଲା ଏବଂ ନୂପୁର ଶବ୍ଦ ଶୁଣା ନଯିବାରୁ ଗୋବିନ୍ଦ ଭଞ୍ଜ ପଛକୁ ବୁଲି ଚାହିଁଲେ। ସେହି ସ୍ଥାନରେ ଦେବୀ ମା ଘୋଡ଼ାରୁ ଅବତରଣ କରି କୁହନ୍ତି, ରାଜା ତମେ ପଛକୁ ଚାହିଁଲ, ଏଣୁ ମୁଁ ଏଇଠାରେ ରହିବି। ତାହା ହିଁ ଥିଲା ମାଙ୍କର ଇଚ୍ଛା। ସେଇଦିନ ଠାରୁ ଗୋବିନ୍ଦ ଭଞ୍ଜ ଏଠାରେ ଷୋଡ଼ଶ ଉପଚାରରେ ପୂଜା ପଦ୍ଧତି ପାଇଁ ବିଭିନ୍ନ ପୂଜକଙ୍କୁ ଆଣି ନିଯୁକ୍ତି ଦେଲେ ଏବଂ ସେହି ପୂଜକମାନେ ଆଜିର ଯେଉଁ ପୂଜକମାନେ ଆମେମାନେ ଦେଖୁଛନ୍ତି ସେ ପୂଜକମାନେ ସେହି ଦାକ୍ଷିଣାତ୍ୟର ସେହି କାଞ୍ଚି ଅଞ୍ଚଳର ପୂଜକ, ତାଙ୍କୁ ଆଣି ଏଠାରେ ଘଟଗାଁ ଅଞ୍ଚଳରେ ଥଇଥାନ କରି ଷୋଡ଼ଶ ଉପଚାରରେ ପୂଜାବିଧି କରାଯାଉଛି। ଆଉ ମା ତାରିଣୀ ହେଲେ ଭକ୍ତିର ଭାବର ମା, ତାଙ୍କୁ ଯେଉଁଠି ଚାହିଁଲେ ଯେଉଁଠି ଡାକିଲେ ସେ ଡାକିବା ମାତ୍ରେ ହିଁ ଦର୍ଶନ ଦିଅନ୍ତି ଏବଂ ଦୁଃଖର ଦୁଃଖୀର ଦୁଃଖ ନାଶନ ପାଇଁ ସେ ଆବିର୍ଭୂତ ହୁଅନ୍ତି। ଆମେ ଗୋଟେ ଉଦାହରଣକୁ ଯିବା, ଯେତେବେଳେ ଗ୍ରେଟ୍ ଟ୍ରେଡ୍ ସେଣ୍ଟର୍ର ଆକ୍ରମଣ ହୋଇଥିଲା ସେଠାରେ ମୁଁ ନିଜେ ଆଜତକ ନ୍ୟୁଜ୍ରୁ ଶୁଣିଥିଲି ଯେ ଜଣେ ବ୍ୟକ୍ତି ବଞ୍ଚିଯାଇଥିଲେ କୌଣସି କାରଣରୁ ଏବଂ ସେ ସେହି ସମୟରେ କହିଥିଲେ ମୁଁ ମା ତାରିଣୀଙ୍କ ପାଇଁ ବଞ୍ଚିଯାଇଛି, ସେଇଟା ଇଂରାଜୀରେ ତାଙ୍କ ବକ୍ତବ୍ୟ ଥିଲା। ତେଣୁ କେବଳ ମା ତାରିଣୀ ଘଟଗାଁରେ ପୂଜିତା ନୁହନ୍ତି ବା ଓଡ଼ିଶାରେ ବା ଭାରତରେ ପ୍ରତ୍ୟକ୍ଷ ଦେବୀ ନୁହନ୍ତି, ସାରା ପୃଥିବୀରେ ଆଜି ସେ ପୂଜିତା, ବିଶ୍ୱବିଦିତା ବୋଲି ପ୍ରମାଣିତ ହୁଏ। ଜୟ ମା ତାରିଣୀ।